ଯେତେବେଳେ ସଂଗଠନ ବହୁତ ଆଗରୁ ଥିଲା, ସଂଗଠନ ଲୁପ୍ତ ହେଇଯାଇଥିଲା, ଏବେ ଯେଉଁ ସଂଗଠନ ଉଜ୍ଜୀବିତ ହେଇଛି ନିମାପଡ଼ା ବ୍ଲକରେ, ପ୍ରାୟ 31ଟି ପଞ୍ଚାୟତର ପ୍ରତ୍ୟେକ ବିଶ୍ୱକର୍ମା ଭାଇଙ୍କ ଘରକୁ ଯାଇ ସେମାନଙ୍କ ସହିତ ସମ୍ପର୍କ ଯୋଡ଼ି ଦିଆଯାଇଛି। ତାର ପ୍ରତିଫଳନ ସ୍ୱରୂପ ଆଜି ସ୍ୱର୍ଗତ ଅଲେଖ ଓଝାଙ୍କ ସ୍ମୃତିଚାରଣ ସଭାରେ ନିମାପଡ଼ାର ବିଭିନ୍ନ ଅଞ୍ଚଳରୁ ସବୁ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି ସ୍ମୃତିଚାରଣ କରିବା ପାଇଁ। ଆଉ ଏ କାର୍ଯ୍ୟରେ ସର୍ବାଙ୍ଗୀନ ସବୁବେଳେ ସହଯୋଗ କରି ଆସୁଥିବା ଆମର ମୁରବୀ, ଯେ କି ଅବସରପ୍ରାପ୍ତ ଶିକ୍ଷକ ଏବଂ ଆମ ଜାତିର ଗର୍ବ ଗୌରବ, ଏଇଥିପାଇଁ ତାଙ୍କର ସୁପୁତ୍ର ରାଜେନ୍ଦ୍ର ଗତ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ଏବଂ କିଛି ଦିନ ପରେ ଓଏଫଏସ୍ ଯୋଉଟା କ୍ଲାସ୍ 1 ଆମ ରାଜ୍ୟରେ ସେ ପ୍ରଥମ, ଆମ ଜାତିର ଗୋଟେ ଗର୍ବ ଗୌରବ, ସେ ଆମ ପ୍ରଥମ ହେଲେ। ରାଜେନ୍ଦ୍ର ଓଝା ଦୟାକରି ଠିଆ ହେଇଛନ୍ତି। ରାଜେନ୍ଦ୍ର ଓଝା ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବି ଟିକେ କରତାଳି ଦେବେ, ତାଙ୍କୁ ଶୁଭେଚ୍ଛା ଜଣାଣ କରିବେ। ଏବଂ ତାଙ୍କର ପିତା ସ୍ୱର୍ଗତ ପିତା ପିତା ମଧ୍ୟ ଏଠି ଆସିବେ, ଆସନ୍ତୁ, ଆଉ ସେ ସ୍ମୃତିଚାରଣ ପ୍ରଦାନ କରିବେ। ରାଜେନ୍ଦ୍ର ଦ୍ୱିପଦ କହିବେ, ଯେହେତୁ ଆମର ସେ ଆମର ଭବିଷ୍ୟତ, ସେ ରାଜେନ୍ଦ୍ର ଦ୍ୱିପଦ। ଏଥର ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଆଉ ଓଡ଼ିଶା ଫରେଷ୍ଟ ସର୍ଭିସରେ କୃତକାର୍ଯ୍ୟ ହୋଇଥିବାରୁ ମୋତେ ଆପଣମାନେ ଏଠାରେ ସମ୍ବର୍ଦ୍ଧିତ କରିଥିବାରୁ ଖୁସି ଲାଗୁଛି। ମୁଁ ଆଶା କରୁଛି କି ମୁଁ ଆଗକୁ ଯାଇ ଭଲ କାମ କରି ଆମ ଜାତି ଏବଂ ଆମ କୁଳର ନାମ ରଖିବି।